ବର୍ଷା ଏବେ ତ ମୋର ନିଦ ଭାଙ୍ଗିଲା ଆପଣମାନେ ସବୁ ଉଠି ସାରିଲାଣି। ଦେଖନ୍ତୁ ମୁଁ ହଷ୍ଟେଲରେ ରହୁଛି, ପାଠ ପଢ଼ୁଛି। ଚାଲନ୍ତୁ ଯିବା ନିତ୍ୟକର୍ମ ସାରିବା। ମୁଁ ପୁଣି ଟିକେ ଧୋଇ ଦେଇ ଫ୍ରେଶ ହେଇଯିବା। ମର୍ଣ୍ଣିଂରୁ ଉଠା ହେଲା, ତାପରେ କ'ଣ ଖାଇବା ପିଇବା ବନେଇବା। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ ମର୍ଣ୍ଣିଂରୁ ଏବେ ମୁଁ ଉଠିକିରି ଧୋଇ ହେଇକି ଆସିଲି। ଆପଣମାନଙ୍କ ସାଥିରେ ଟିକେ ଖଟା ମିଠା କଥା ହେଇଯିବା, ତାପରେ ଆମେ କାମ କରିବା। ଆପଣମାନେ ବି ମୋ ସାଙ୍ଗରେ ଦେଖିବେ ମୁଁ କ'ଣ କାମ କରୁଛି, ମିଶିମିଶି କଥା। ଦେଖନ୍ତୁ ମୁଁ ମର୍ଣ୍ଣିଂରୁ ଉଠିବି ତ ଆଗେ ଟିକେ ଉଷୁମ ପାଣି କରିକିରି ଟିକେ ମୁଁ ସାଫି ପିଏ। କାହିଁକି ପିଏ ଜାଣିବେ? ଦେଖନ୍ତୁ ସାଫି ରେଡ଼ି, ଆସନ୍ତୁ ସାଫି ପିଇବା। ହଁ ଫ୍ରେଣ୍ଡସ୍, ମୁଁ କହୁଥିଲି ସାଫି ପିଇବାର ରିଜନ୍। ସାଫି ପିଇବା ଦ୍ୱାରା ଆମେ ମର୍ଣ୍ଣିଂରୁ ଉଠିକିରି ଆମର ସେତେବେଳେ ଶୋଇକି ଉଠିଥାଉ ନା, ବ୍ଲଡ଼ ସର୍କୁଲେସନ୍ ହେଇନଥାଏ। ଉଠିକିରି ଟିକେ ଉଷୁମ ପାଣିରେ ସାଫି ପିଇବା ଦ୍ୱାରା ଆମେ ଯେତେବେଳେ କାମଧନ୍ଦା ଯାହା ବି ଆମେ କାମଧନ୍ଦା କରୁ ସେଥିରେ ଆମର ବ୍ଲଡ଼ ସର୍କୁଲେସନ୍ ହୁଏ। ତାପରେ ଆମର ଭିତରେ ଯେଉଁ ବ୍ଲଡ଼ର ପୁରା ସାଫି ପିଇବା ଦ୍ୱାରା କ୍ଲିନ୍ ହୋଇଥାଏ। ସେଥିପାଇଁ ସାଫି ପିଇବ। ମୁଁ ପିଏ, ଆପଣମାନେ ଯଦି ପାରିବେ ପିଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଉଠୁ କାମ ଆମର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ମୁଁ ଭାତ ବସେଇଛି, ଧରିଛି ଖଡ଼ିକା, କାମ କରିବି। ଆଉ କ'ଣ କରିବା, ହଷ୍ଟେଲ ଲାଇଫ୍ ହେଇଯାଏ, ସବୁ କାମ କରିବାକୁ ପଡ଼େ। ଦେଖିଲେ ତ ଆପଣମାନେ, ସେପଟେ ଭାତ ବସିଛି, ଏପଟେ ଆମେ ଟିକେ ପାଠ ପଢ଼ିଦେବା। ମୁଁ କ'ଣ ପଢ଼ୁଛି ଆପଣମାନେ ତ ଜାଣିନଥିବେ, ଟିକେ ଜଣେଇଦେବି ଆଉ। ଠିକ୍ ଅଛି, ଦେଖନ୍ତୁ ମୁଁ ପଢ଼ୁଛି ଏବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଟିକେ ପାଠ ପଢ଼ା ସରିଲା। ଯାଏ ଟିକେ ବ୍ରସ୍ ଫ୍ରସ୍ କରିକି ଗାଧା ପାଧା କରି ପୂଜାପୂଜି କରିକିରି ଆପଣମାନଙ୍କ ସହିତ ପୁଣି ଭେଟ ହେବ। ଠିକ୍ ଅଛି, ଯାଏ ଏବେ ଟିକେ ନିତ୍ୟକର୍ମ ଟିକେ ସାରିଦିଏ। ଓକେ, ଆପଣମାନେ ବି ସେତେବେଳେ ଏବେ ନିତ୍ୟକର୍ମ ପୁରା ଡନ୍। ଏବେ ମୁଁ ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଯିବା ଆମର ଅଫିସରେ ଯାଇକିରି ଅଫିସ୍ ବିଷୟରେ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଫିସରେ ପହଞ୍ଚିଗଲାଣି। ବର୍ତ୍ତମାନ କାମ କରିବା, ତାପରେ ପଛରେ ଆମେ କଥା ହେବା। ଠିକ୍ ଅଛି, ଆପଣମାନେ ଏମିତି ଅପେକ୍ଷା କରିଥାନ୍ତୁ, କଥା ହେବି।